ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ମସଲାରେ କୋଶଳା ଶାଗର ଏକ ତରକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପରିବା ଦେଖିନେବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କାଟିକି ଧୋଇକିନା ରଖିଛି। ଏଠି କିଛି ଅମୃତଭଣ୍ଡା, ଏଠି କିଛି ସାରୁ ନେଇ ନେଇଛି। ଏଠି କିଛି ବାଇଗଣ, ଗୋଟେ ବାଇଗଣକୁ ଧୋଇକି ଛୋଟ ଛୋଟ କରି କାଟି ନେଇ ନେଇଛି। ଏଠି ହେଉଛି ମାଟି ଆଳୁ, ମାଟି ଆଳୁକୁ ବି ଛୋଟ ଛୋଟ କରି ଧୋଇ କାଟି ନେଇଛି। ଏଇଟା ହେଉଛି କଞ୍ଚା କଦଳୀ ଆଉ ଏଇଟା ହେଉଛି କିଛି ବଡ଼ି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ଗରମ କରିକି ଏଥିରେ କିଛି ତେଲ ନେଇ ନେବା। ତେଲ ଗରମ ହେଇଗଲାଣି, ଏଥିରେ ଆମେ ପ୍ରଥମେ ବଡ଼ିକୁ ଭାଜିବା। ଏଇଠି ମୁଁ 7ରୁ 8ଟି ବଡ଼ି ନେଇଛି। ବଡ଼ିକୁ ଓଲଟେଇକି ଭଲ ଭାବରେ ଭାଜି ନେବା। ଏବେ ବଡ଼ି ହେଇଗଲାଣି, ବଡ଼ିକୁ ଆମେ ବାହାର କରିନେବା। ସେଇ କଢ଼େଇରେ ଆମେ ଏବେ ମାଟି ଆଳୁ ଏବଂ ସାରୁକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ଗୋଟା ଗୋଟା କରି ସବୁ ପରିବାକୁ ଦେଇଦେବା। ଏବେ ଆମେ ଏଥିରେ ଲୁଣ ପକାଇବା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ତାପରେ ଆମେ ଏଥିରେ ପକାଇବା ସୋରିଷ ବଟା। ସୋରିଷ ବଟା ନିଶ୍ଚୟ ପକାଇବେ, ନହେଲେ ଶାଗ ତରକାରୀ ଟେଷ୍ଟ ଆସିବନି। ୟା ପରେ ଆମେ ଏଥିରେ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ମଝିରେ ମଝିରେ ପରିବାକୁ ଓଲଟେଇ ଦେବା, ନହେଲେ ସାରୁ ତଳେ ଲାଗିଯିବ। ପରିବା ସିଝିବା ଭିତରେ ଆମେ ଶାଗକୁ କାଟିକି ଧୋଇକି ରଖିଦେବା। ଶାଗ କାମ ସରିଯାଇଛି। ଏବେ ଦେଖିବା ପରିବାର କ'ଣ ହେଲା। ପରିବା ମଧ୍ୟ ସିଝିଗଲାଣି। ଏବେ ଆମେ ପରିବା ଉପରେ ଦେଇଦେବା ଶାଗକୁ। ସବୁତକ ଶାଗକୁ ଆମେ ଦେଇସାରିଲା ପରେ ଶାଗ ପାଇଁ ଲୁଣ ପକାଇବା। ଶାଗରେ ଯେତିକି ଲୁଣ ଆବଶ୍ୟକ ଆମେ ତା ପାଇଁ ଲୁଣ ପକାଇବା। ପରିବା ସହ ଶାଗକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଶାଗ ଆଉ ପରିବା ଦୁଇଟା ଯାକ ସିଝିକି ରେଡ଼ି ହେଇଯାଇଛି। ଆମେ ଏଟାକୁ ଏବେ ବାହାର କରିନେବା। ଏବେ ଆମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେବା 2ରୁ 3ଟା ଶୁଖିଲା ଲଙ୍କା। ଲଙ୍କା ହେଇସାରିଲା ପରେ ଏଥିରେ ଆମେ ଦେବା ଅଳ୍ପ ଗୋଟା ଜିରା। ତାପରେ ଆମେ ଏଥିରେ ଦେବା ହାଫ୍ ଚାମଚ ପଞ୍ଚଫୁଟଣ। ତାପରେ ଆମେ ଦେବା 10ରୁ 12 କୋଷା ଛେଚା ରସୁଣ। ଏଟାକୁ ଭଲ ଭାବରେ ଗୋଳେଇ ଦେବା। ରାଗ ପାଇଁ କିଛି ଲଙ୍କା ଗୁଣ୍ଡ ଦେବା। ଏଇଟା ଭଲ ଭାବରେ ହେଇଗଲା ପରେ ଏଥିରେ ଆମେ ପରିବା ଆଉ ଶାଗ ସିଝାକୁ ଦେଇଦେବା ଏବଂ ଆକୁ ଭଲ ଭାବରେ ଗୋଳେଇ ଦେବା। ଶେଷରେ ଆମେ ଭାଜି ରଖିଥିବା ବଡ଼ିକୁ ଅଳ୍ପ ଚୁରି ଦେଇକି ଏଥିରେ ପକାଇଦେବା ଏବଂ ଏଟାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଇଟା ରେଡ଼ି ହେଇଯାଇଛି କୋଶଳା ଶାଗର ତରକାରୀ। ଏଥିରେ କୌଣସି ମସଲା ପଡ଼ିବାର ଆବଶ୍ୟକତା ନାହିଁ, ଏଇଟା ଏମିତି ହିଁ ବହୁତ ଭଲ ଲାଗିବ। ଏବେ ଆମେ ଏଟାକୁ ବାହାର କରିନେବା। ଏଥିରେ ବହୁତ ସାରା ପରିବା ପଡ଼ିଛି, ତେଣୁ ଏଇଟା ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ମଧ୍ୟ। ଥରେ ୟାକୁ ଘରେ ବନେଇକି ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।